ଘରକୁ ଫେରିଲେଣି ଘର ଚଟିଆ। ସେମାନଙ୍କ କିଚିରି ମିଚିରି ଶବ୍ଦରେ ମୁଖରିତ ହେଲାଣି ପରିବେଶ। ଲୋପ ପାଇବାକୁ ବସିଥିବା ଏହି ଚଢ଼େଇକୁ ପୁଣି ପାଖରେ ପାଇ ଖୁସି ହେଉଛନ୍ତି ଲୋକେ। ବିଲୁପ୍ତିର ଦ୍ୱାରଦେଶରେ ଥିବା ଘରଚଟିଆକୁ ଘର ଦେଇ ସେମାନଙ୍କ ବଂଶବୃଦ୍ଧିରେ ବଡ଼ ଭୂମିକା ନେଇଥିବା ବ୍ରହ୍ମପୁର ଉପଖଣ୍ଡ ଗୁଣ୍ଠବନ୍ଧର ସାଗର କୁମାର ପାତ୍ର ଏହି କୁନି ଚଢ଼େଇ ପାଇଁ ପାଇଛନ୍ତି ନିଆରା ସୁନାମ। ପକ୍ଷୀ ଓ ପରିବେଶ ପାଇଁ ସମର୍ପିତ ସାଗର ନିଜର ଅଭିଜ୍ଞତା ବର୍ଣ୍ଣନା କରିବା ପାଇଁ ବିଦେଶକୁ ଯିବାକୁ ନିମନ୍ତ୍ରଣ ପାଇଛନ୍ତି। ଆମେରିକାଠାରେ ଆଗାମୀ March 13-31 ଯାଏଁ ହେବାକୁ ଥିବା ଇଣ୍ଟରନ୍ୟାସନାଲ ଭିଜିଟର ଲିଡରସିପ୍ ପ୍ରୋଗ୍ରାମରେ ଯୋଗଦେବେ ସାଗର। ସେଠାରେ ସେ ଜଳବାୟୁ ପରିବର୍ତ୍ତନ ଏବଂ ଜୈବ ବିବିଧତା ସଂରକ୍ଷଣ ପ୍ରସଙ୍ଗରେ ନିଜର ଅଭିମତ ରଖିବେ। ସାଗର କହିଛନ୍ତି, କୁନି ଚଢ଼େଇଟି ମୋତେ ଏମିତି ଆମେରିକା ଉଡ଼େଇ ନେବ କଳ୍ପନା ବି କରିନଥିଲେ। ପ୍ରଥମେ ଆମେ ବି ଅନୁସନ୍ଧାନ କରି ମାଟିର ଘର ତଥା ଆମେ ଲାଉ ତୁମ୍ବାର ଆଉ ଆମର ପ୍ଲାଇବୋର୍ଡ଼ର ଏମିତି କିଛି ଘର ଆମେ ନିଜ ହସ୍ତରେ ବନେଇକି ଲୋକମାନଙ୍କୁ ଦେଲୁ, ମାଗଣାରେ ଦେଲୁ। ତ ପ୍ରଥମେ ଲୋକମାନଙ୍କୁ ବୁଝିବାକୁ କିଛି ଅସୁବିଧା ହୋଇଥିଲା, କିନ୍ତୁ ଧୀରେ ଧୀରେ ସେମାନେ ଘର ଚଟିଆ ସହିତ ଆମର ଯେମିତି ଜଡ଼ିତ ଘର ସହିତ ଚଟିଆ ଜଡ଼ିତ ସେ ଘର ଚଟିଆ ପୁଣି ଥରେ ଫେରାଇବାରେ ସକ୍ଷମ ହୋଇଛୁ। ଯୁକ୍ତରାଷ୍ଟ୍ର ଆମେରିକାର ଗୋଟିଏ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ହେଉଛି ଇଣ୍ଟରନ୍ୟାସନାଲ ଭିଜିଟର ଲିଡରସିପ୍ ପ୍ରୋଗ୍ରାମ IVFP ପ୍ରୋଗ୍ରାମ ଅଛି। କିଛି ମୋତେ ଦସ୍ତାବିଜ ମାଗିଥିଲେ, ମୁଁ ତାଙ୍କୁ ମେଲ୍ ଦ୍ୱାରା ପ୍ରେରଣ କରିଥିଲି। ତ ତାପରେ ସେମାନେ ସିଲେକ୍ସନ୍ କରିଥିଲେ ଯେ ଆପଣ ଯିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ ବୋଲି। ସାଗରଙ୍କ ସଂଗଠନ ଆଞ୍ଚଳିକ ବିକାଶ ପରିଷଦ 2011 ଘରଚଟିଆଙ୍କ ଘର ବାହୁଡ଼ା ଦିଗରେ କରୁଛି କାମ। ସଂଗଠନ ପକ୍ଷରୁ ଗଞ୍ଜାମ ଓ ଗଜପତି ଜିଲ୍ଲାର 31 ଗାଁରେ ପକ୍ଷୀଙ୍କ ଘର ଓ ଖାଦ୍ୟ ପାନୀୟ ପାଇଁ କରାଯାଇଛି ବ୍ୟବସ୍ଥା। ସାଗର ଓ ତାଙ୍କର 20 ସାଥୀ ଗାଁ ଗାଁ ବୁଲି ଘରଚଟିଆଙ୍କ ସୁରକ୍ଷା ଓ ସଂରକ୍ଷଣ ଦିଗରେ ଲୋକଙ୍କୁ ବୁଝାଉଛନ୍ତି। ଏହାର ଫଳସ୍ୱରୂପ ସକାଳ ହେବା ମାତ୍ରେ ଶୁଣିବାକୁ ମିଳୁଛି ପକ୍ଷୀଙ୍କ କାକଳି। ଗାଁ ଗହଳିରୁ ଚାଳଘର ନିଶ୍ଚିହ୍ନ ହେବା ସହିତ ଦୂରେଇ ଯାଇଥିବା ଘରଚଟିଆ ପୁଣି ଥରେ ସାଗର ଓ ତାଙ୍କର ସହଯୋଗୀମାନଙ୍କ ଉଦ୍ୟମରୁ ଫେରିଆସିଥିବା ନେଇ ଖୁସି ପ୍ରକଟ କରିଛନ୍ତି ସ୍ୱେଚ୍ଛାସେବୀ ଓ ଗ୍ରାମବାସୀ। ଏବେ ଏହି ସଂଗଠନ ଗଞ୍ଜାମର 30 ଗାଁ ଓ ଗଜପତି ଜିଲ୍ଲାର ଗୋଟିଏ ଗାଁରେ ପ୍ରତିଟି ଘରଚଟିଆଙ୍କ ପାଇଁ ଘର ବାନ୍ଧିଦେବା ସହିତ ନେଇଛନ୍ତି ଦାୟିତ୍ୱ। ଏବେ ଚଢ଼େଇ ସୁରକ୍ଷାର ସଫଳ କାହାଣୀ ସାଗରଙ୍କ ମୁହଁରୁ ଶୁଣିବ ବିଶ୍ୱ। ଏହା ଏକ ଗର୍ବର କଥା ଯେ ଆମର ସଂସ୍ଥାର ଯିଏ ସଭାପତି ସାଗର କୁମାର ପାତ୍ର ଆମେରିକା ଯାଉଛନ୍ତି, ଯାହାକି ବହୁତ ଗର୍ବର କଥା। ସେ ପରିବେଶ ବିଷୟରେ ନିଜ ଆମକୁ ମଧ୍ୟ ଶିକ୍ଷା ଦିଅନ୍ତି, ଅନ୍ୟକୁ ମଧ୍ୟ ଶିକ୍ଷା ଦିଅନ୍ତି। ସବୁ ତ ମଣିଷ ଜୀବନରେ କୃତ୍ରିମ ଜିନିଷ ହୋଇଗଲାଣି, ପଶୁପକ୍ଷୀ ରହିବାକୁ ତ କିଛି ଦରକାର, ଗଛ ତ ନାହିଁ ବର୍ତ୍ତମାନ। ଆମେ ମଣିଷକୁ ଖାଲି ଏତିକି କହୁଛୁ ଯେ କିପରି ସେମାନେ ସୁରକ୍ଷା ରହିବା, ଆମେ ବି ସୁରକ୍ଷା ରହିବା, ଏହା ହିଁ ଆମର ଆଶା। ଘର ଚଟିଆ ଯେଉଁ କିଛି ଦେଖିବାକୁ ମିଳିନଥିଲା, ସେମାନେ ଆସିକି ଯେଉଁ ଘର ଫର ସବୁ ଦେଇକିରି ସେମାନେ ଯେଉଁ ଘର ଚଟିଆର ଯେଉଁ ଗୋଟେ ଚଟିଆ ନିରୀହ ଜୀବଟା ଯେଉଁ ହଜିଯାଉଥିଲା, ତାଙ୍କର ଯେଉଁ ବଂଶ ବିସ୍ତାର ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ଆଉ ତାଙ୍କ ଯୋଗୁଁ ଯେଉଁ ଚଟିଆ ଯେଉଁ ସୁରକ୍ଷାରେ ବି ଅଛନ୍ତି, ସେଥିପାଇଁ ଆମକୁ ଗାଁର ଗାଁ ପାଖ ପିଲା ଯେ ଆମେରିକା ଯାଉଛି, ଆମକୁ ବହୁତ ଗୋଟେ ଖୁସି ଆନନ୍ଦ ଲାଗୁଛି। ଗୋଟେ ପରିବେଶ କଥା ଚିନ୍ତା କରୁ କରୁ ଘର ଚଟିଆର ବଂଶ ବିସ୍ତାର, ଆଉ ଆଜି ସେଇ ଘର ଚଟିଆ ପାଇଁ ଉଡ଼ିଯିବେ ଯୁକ୍ତରାଷ୍ଟ୍ର ଆମେରିକା, ଯାହାକି ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଲାଞ୍ଜିଆ ଗାଁରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।